ସୋ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କି କେମିତି ଫୋନ୍ରେ ଗୁଗଲ୍ ମିଟ୍ ଇନଷ୍ଟଲ୍ କରାଯାଉଛି। ଫାର୍ଷ୍ଟ ଫୋନ୍ ଖୋଲିକି ଏମିତିଆର ଗୋଟେ ପ୍ଲେ ଷ୍ଟୋର୍ର ଆପ୍ ଥିବ, ଏମିତିଆର ଏ ମୁଁ ଏଇଟା ଉପରୁ ବାନ୍ଧି ଦେଉଛି। ଏମିତିଆର ଗୋଟେ ଆପ୍ ଥିବ, ଏ ଆପ୍କୁ ଖୋଲିକି ଏ ଉପରେ ସର୍ ଏଇଠି ଯେଉଁ ଲେଖା ହେଇଛି ସର୍ଚ୍ଚ ଫର୍ ଆପ୍ସ, ଏ ଉପରେ କ୍ଲିକ୍ କରିକି ଏଇଠି ସର୍ଚ୍ଚ କରିବାର ଅଛି ଗୁଗଲ୍ ମିଟ୍। ଏ ଫର୍ଷ୍ଟରେ ଗୋଟେ ଆପ୍ ଆସୁଛି, ଏ ଆପ୍ଟାକୁ କ୍ଲିକ୍ କରିବାର ଅଛି, ଗୁଗଲ୍ ମିଟ୍। ଏ ଏ ଏମିତିଆର ଆପ୍ଟା ଥିବ, ଏ ଆପ୍ଟାକୁ ଆମକୁ ଏ ଇନଷ୍ଟଲ୍ ଉପରେ କ୍ଲିକ୍ କରିବାର ଅଛି। ଆମକୁ ୱେଟ୍ କରିବାର ଅଛି କି ଏଇଟା 100% ପର୍ଯ୍ୟନ୍ତ ହେବ। ତ ଏଇଟା ଏବେ 100% ହେଇକି ଏବେ ଇନଷ୍ଟଲିଂ ହେଉଛି। ଏଇଟା ଆମେ ଇନଷ୍ଟଲ୍ ହେବାକୁ ଦେବା। ଏବେ ଏଇଟା ଇନଷ୍ଟଲ୍ ହେଇଯାଇଛି, ତ ଆମେ ବ୍ୟାକ୍ ପଳେଇ ଆସିବା। ଏବେ ଆମେ ସର୍ଚ୍ଚ କରିବା କି ଏମିତି ଗୁଗଲ୍ ମିଟ୍ର ଗୋଟେ ଆପ୍ଟି ଆସିଥିବ, ଏ ଆପ୍କୁ କ୍ଲିକ୍ କରିବା। ଆପ୍କୁ କ୍ଲିକ୍ କରିସାରିଲା ପରେ ଆମକୁ ଏଇଠି ନେଇକି ଆପଣ ନେଇ ଗୋଟେ ଫାର୍ଷ୍ଟ ଗୋଟେ ଇମେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ମୁଁ ଇମେଲ୍ର ଭିଡ଼ିଓ ଦେଇଦେବି ଆଗରୁ। ତ ଗୋଟେ କେଉଁ ଇମେଲ୍ କ୍ରିଏଟ୍ କରିସାରିଲା ପରେ ଏଇଠି ଆପଣଙ୍କର ନେଇକି ଗୋଟେ ଇମେଲ୍ ଶୋ ହେବ। ଆପଣ ଯେତେଟା କ୍ରିଏଟ୍ କରିଥିବେ ଇମେଲ୍ ଫୋନ୍ରେ ସେତେଟା ଇମେଲ୍ ଶୋ ହେବ। ତ ଆପଣ ଆରୁ କେଉଁ ହେଲେ ନେଇକି ଗୋଟେ ଇମେଲ୍ ସିଲେକ୍ଟ କରିଦେବେ ପିଲା ପାଇଁ। ତାପରେ ଏଇଟା ଏମିତି ଲେଖିବ welcome to meet. ତ ଏଇଟାକୁ କଣ୍ଟିନ୍ୟୁ କରିବେ। ଏଇଠି ଆପଣଙ୍କୁ କେତେଟା ପରମିସନ୍ ମାଗିବ, ତ ପରମିସନ୍କୁ ଏଲାଉ କରିଦେବାର ଅଛି। ତ ଏବେ ଆମର ଗୁଗଲ୍ ମିଟ୍ ଖୋଲିଲା। ତ ହେବ ଏଇଟା କି ଫାର୍ଷ୍ଟ ଯେତେବେଳେ କ୍ଲାସ୍ ଟାଇମ୍ରେ ଗୁରୁମା ଗୁରୁଜୀମାନେ ଯେତେବେଳେ ଲିଙ୍କ୍ ଦେବେ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ, ତ ସେତେବେଳେ ଆମକୁ ଜଷ୍ଟ ସେ ଗ୍ରୁପ୍ଟା ଖୋଲିକି ଆମକୁ ସେ ଲିଙ୍କ୍ ଉପରେ କ୍ଲିକ୍ କରିଦେବାର ଅଛି। ମୁଁ ଆମ ସ୍କୁଲ୍ର ଗୋଟେ ଲିଙ୍କ୍ଟି ଦେଖାଉଛି। ତ ମେସେଜ୍ ଏମିତି ଆସିବ, ଏମିତି କେତେ ଯାହା ମେସେଜ୍ ଆସିପାରେ। ଏମିତି କେଉଁ ହେଲେ କ୍ଲାସ୍ର ତ ଏମିତି ଲିଙ୍କକୁ, ଏ ଯେଉଁ ବ୍ଲୁ କଲର୍ରେ ଅଛି, ସେଇଟା ହେଉଛି ଲିଙ୍କ। ସେ ଲିଙ୍କକୁ ଆମକୁ କ୍ଲିକ୍ କରିବାର ଅଛି। ତ ଆମେ ଯେମିତି କ୍ଲିକ୍ କରିବା, ତ ଏଇଠି ନେଇକି ଏମିତି ଦେଖେଇବ କି ମିଟ୍, ଗୁଗଲ୍ ମିଟ୍ରେ ଖୋଲିବାର ଅଛି ଆପ୍ କି ଜିମେଲ୍ରେ ଖୋଲିବାର ଅଛି କି କ୍ରୋମ୍ରେ ଖୋଲିବାର ଅଛି, ନହେଲେ ଆଉ କେଉଁ ବ୍ରାଉଜର୍ ଖୋଲିବାର ଅଛି। ତ ଆମକୁ ଗୁଗଲ୍ ମିଟ୍ରେ ଖୋଲିବାର ଅଛି, ତ ଆମେ ଗୁଗଲ୍ ମିଟ୍ ଉପରୁ କ୍ଲିକ୍ କରିବା। ତାପରେ ଆମକୁ ନେଇକି ଏଇଠି ଆଉ ଥରେ ଇମେଲ୍ ପଚାରିବ କି ଆମେ କେଉଁ ପିଲା ପାଇଁ, ମାନେ କେଉଁ ଇମେଲ୍ରେ ଜଏନ୍ କରିବା ଚାହୁଁଛୁ। ତ ଆପଣ ନେଇକି ଆପଣଙ୍କ ପିଲାର ଇମେଲ୍ କ୍ରିଏଟ୍ କରିସାରିଲା ପରେ ଏଇଠି ଲଗ୍ଇନ୍ କରିଦେବେ, ମାନେ ସିଲେକ୍ଟ କରିଦେବେ। ତାପରେ ଏଇଠି ମୋର ଏକ୍ସପାୟାର୍ଡ଼ ଆସୁଛି, କ'ଣ ପାଇଁ କି ଆମର କ୍ଲାସ୍ ସରିଯାଇଛି। ନହେଲେ ଏଇଠି ନେଇକି ଗୋଟେ ଜଏନ୍ର ଅପସନ୍ ଆସିବ, ତ ତାରୁ ଜଏନ୍ କରିକି ଆପଣ କ୍ଲାସ୍ ଜଏନ୍ କରିପାରିବେ।